କଟକ ମହାନଗର ନିଗମରେ ପ୍ରକଳ୍ପ କାମରେ ଦୁର୍ନୀତି ଅଭିଯୋଗ। ବିନା ଟେଣ୍ଡରରେ ଠିକାଦାରଙ୍କୁ ମିଳିଛି 150 କୋଟିର କାର୍ଯ୍ୟ। ନିର୍ବାଚିତ କର୍ପୋରେଟରଙ୍କ ଅଗୋଚରରେ 4 ଠିକା ସଂସ୍ଥାକୁ ମିଳିଛି କାର୍ଯ୍ୟ। ଘଟଣାକୁ ନେଇ ମେୟର ଓ ବିଧାୟକଙ୍କ ମଧ୍ୟରେ ତୁତୁ ମେମେ। କଟକ ମହାନଗର ନିଗମରେ ବିନା ଟେଣ୍ଡର ଓ କାଉନସିଲ ବୈଠକରେ 4ଟି ଠିକା ସଂସ୍ଥାକୁ ମିଳିଛି 150 କୋଟି ଟଙ୍କାର 72ଟି ପ୍ରକଳ୍ପ କାର୍ଯ୍ୟ, ଯେଉଁଥିରେ ରହିଛି ସ୍ମାର୍ଟ ଟଏଲେଟ୍, ସ୍ମାର୍ଟ ବସ୍ ଷ୍ଟପ୍, ବସ୍ତିରେ ସ୍ମାର୍ଟ ପାଠାଗାର, ବାରବାଟୀ ଷ୍ଟାଡିୟମ ନିକଟରେ ଫୁଡ୍ କୋର୍ଟ, ସହରରେ ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ଓ ରାସ୍ତା ନିର୍ମାଣ ଭଳି କାର୍ଯ୍ୟ, ଯାହାକୁ ନେଇ ମେୟରଙ୍କ ଉପରେ ବର୍ଷିଛନ୍ତି ବିଧାୟକ ମୁକିମ। ବିନା ଟେଣ୍ଡରରେ କାର୍ଯ୍ୟ ହେଉଥିବାରୁ ଦୁର୍ନୀତି ହୋଇଥିବା ନେଇ ଆଣିଛନ୍ତି ଅଭିଯୋଗ। ଘଟଣାର ତଦନ୍ତ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ମେୟରଙ୍କୁ ପ୍ରଶ୍ନ ପଚାରୁଛି, ସେ କାହିଁକି ଚିଙ୍ଗି ଉଠିଲେ, ସେ କାହିଁକି ଇନକ୍ୱାରି କରିବା ପାଇଁ ଆଗକୁ ଆସିଲେ ନାହିଁ, କି ତାଙ୍କୁ କ'ଣ ଯଦି ଇନକ୍ୱାରି ପାଇଁ ଆସିଛି ଚିଠି ତା ରିପ୍ଲାଏ କାହିଁ ଦେଲେ ନାହିଁ। ଯେଉଁପରି ଭାବରେ ଇଏ କାର୍ଯ୍ୟକ୍ରମ ଲୋକଙ୍କୁ ଦିଆହେଇଛି ବିଭିନ୍ନ କର୍ପୋରେସନକୁ, ଏଥିରେ ସମ୍ପୂର୍ଣ୍ଣ ରୂପେ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାର କୌଣସି ହିସାବ କିତାବ ରହିବ ନାହିଁ। ସରକାରୀ କର୍ପୋରେସନର ଦୁହାଇ ଦେଇ ଲୁଟ୍ କରିବା ପାଇଁ ଗୋଟେ ଚକ୍ରାନ୍ତ, ଟେଣ୍ଡର କରାଯାଇ ନାହିଁ। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ମୁକିମଙ୍କ ଉପରେ ବର୍ଷିଛନ୍ତି ମେୟର ସୁବାସ ସିଂ। କହିଛନ୍ତି ଟେଣ୍ଡର ହୋଇଥିଲେ ବିଧାୟକଙ୍କ ଲୋକ ପାଇଥାନ୍ତେ, ତେଣୁ ସରକାରଙ୍କ ଅନୁମୋଦିତ ଠିକା ସଂସ୍ଥାକୁ ଏହି କାମ ଦିଆଯାଇଛି। ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ମାନ ପରଖିବା ପାଇଁ ଏନ୍ଆଇଟି ରାଉରକେଲାର ସହଯୋଗ ନିଆଯିବ ବୋଲି ସେ କହିଛନ୍ତି। ଭିତ୍ତିହୀନ କିଛି ଏଥିରେ କିଛି ଅସନ୍ତାଏ, ସରକାରୀ ସଂସ୍ଥାରେ ଟେଣ୍ଡର ଆମେ କରୁନା, ସେମାନେ କରନ୍ତି ଜାଣିବା ତା ବିଧାୟକ ଠିକ୍ ଜାଣିଛନ୍ତି, ପାହାଡ଼ରେ ଠିଆକି ଟେକା ମାରୁଛନ୍ତି, ଏକ୍ସେସ ଯାଇଥିଲେ ସରକାରୀ ସଂସ୍ଥା ତାକୁ ବି ଅନୁଧ୍ୟାନ କରୁଛି, ଆମେ ଏନ୍ଆଇଟିକୁ ବି ସେଥିପାଇଁ ଡାକୁଛୁ। ଗୋଟିଏ ପଟେ ପିସି ପାଇଁ ବିନା ଟେଣ୍ଡରରେ ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ମିଳିଥିବା ଅଭିଯୋଗ, ତ ଅନ୍ୟପଟେ ବିଧାୟକଙ୍କ ଲୋକଙ୍କୁ କାମ ମିଳିବା ଭୟରେ ଟେଣ୍ଡର ହୋଇନଥିବା ଅଭିଯୋଗ। ଏସବୁ ବିବାଦ ଭିତରେ ଉନ୍ନତିମୂଳକ କାର୍ଯ୍ୟ କିପରି ହେଉଛି ତାକୁ ହିଁ ଦେଖିବାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।